ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। କିଏ କହିଲା ହେ କଳା ଅଶୁଭ, ଧଳା ଶୁଭ? କଳା ଅଶୁଭ ବୋଲି କିଏ କହିଲା? ଶୁଣ, ଅଶୁଭ କି? କଳା ବସ୍ତ୍ର ପିନ୍ଧିବାର ନାହିଁ, କଳା ବ୍ୟାକଗ୍ରାଉଣ୍ଡ ରହିବାର ନାହିଁ, କଳା ଜିନିଷ କେଉଁଟା ବି ରହିବାର ନାହିଁ। ହେଲେ କଳା ଅସୁବିଧା ହେଲା ବେଳେ ଆମର ଜଗତର ନାଥ ଜଗନ୍ନାଥ କେଉଁ କଲର୍ ହେ? କେଉଁ ରଙ୍ଗ ଭଗବାନ? କାଳିଆ ତ କହୁଛୁ ତାଙ୍କୁ, ଜଗା କାଳିଆ ତ କଳା ରଙ୍ଗ ତ। କାହାକୁ ଦମ ଅଛି ଭଗବାନଙ୍କର ରଙ୍ଗଟାକୁ ଚେଞ୍ଜ କରିବା ପାଇଁ? ଭଗବାନଙ୍କର ବର୍ଣ୍ଣ କରିବାକୁ, ବର୍ଣ୍ଣଟା ଚେଞ୍ଜ କରିବାକୁ କାହାକୁ ଦମ ଅଛି? ଶୁଣନ୍ତୁ, ଶୁଭ ଅଶୁଭ ସେମିତି କିଛି ନାହିଁ। ମଣିଷର ବୁଦ୍ଧିକୁ, ଭକ୍ତିକୁ ଧରିକି ଅଛି। ଭକ୍ତଗଣ କ'ଣ ଚେଞ୍ଜ କରିପାରିବେ ଜଗତର ନାଥ ଜଗନ୍ନାଥଙ୍କ ବର୍ଣ୍ଣଟା? ନାହିଁ। ମନର ବର୍ଣ୍ଣକୁ ଚେଞ୍ଜ କର, ମନର ବର୍ଣ୍ଣକୁ ବଦଳାଅ। ମୁଁ କଳା ଅଛି ହେ, ମୋ ବାଳ ନେଇକି ପୁରା ଧଳା ଅଛି। ମୁଁ ତାକୁ କଳା କରିବାକୁ ବହୁତ ଚେଷ୍ଟା କରୁଛି, ହେଉନି। ମୁଁ ଧଳା ହେବିନି, ମୋ ବାଳ କଳା ହେବନି। ଭଗବାନ ହେଲେ ବି ସେତିକି ଏକା ଧଳା ହେବେନି ନା। ଯେଉଁ ବର୍ଣ୍ଣ ଅଛି ସେହି ବର୍ଣ୍ଣ। ଆମର ଭକ୍ତି ଓ ବିଶ୍ୱାସ। ଶ୍ରୀକୃଷ୍ଣ କେଉଁ କଲର୍? କଳା। ବାଲାଜୀ ଭଗବାନ କେଉଁ କଲର୍? କଳା। ବର୍ଣ୍ଣରେ କ'ଣ ଅଛି ହେ? ଭଗବାନଙ୍କୁ ପ୍ରାର୍ଥନା କର। ନିଜର ନେଇକି ଯେଉଁ ସୁନ୍ଦର ନାହିଁ, ଗୁଣର ନେଇକି ସେହି ସୁନ୍ଦରଟାକୁ ପରିପୂର୍ଣ୍ଣ କର। ମୋ ସାନ ବେଳର ସାଙ୍ଗ ଦୁର୍ଗା ବୋଲି, ତାକୁ ପାପା ବୋଲୁ, ସେ କହିଛି, ମୋର ସାନବେଳେ କହିଥିଲା, ସେଇଟା ମୋ ମୁଣ୍ଡରେ ଅଛି ଏବେ ପର୍ଯ୍ୟନ୍ତ। ଭଗବାନ ଦେବା ସୁନ୍ଦର ଆମ ପାଖରେ ଯେମିତି ହେଲେ ବି ନାହିଁ। ଆମ ବୁଦ୍ଧିରେ ଆମକୁ ସୁନ୍ଦର କରିବାକୁ ପଡ଼ିବ। ହେଲା, ଏତିକିରେ ବିଦାୟ ନେଉଛି। ଭୁଲ ଭଟକା କହିଥିଲେ କ୍ଷମା କରନ୍ତୁ। ନମସ୍କାର, ବିଦାୟ ନେଉଛି।